ମଙ୍ଗୁ ଆଜ୍ଞା, ମୋତେ କହ ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଜାତୀୟ ପକ୍ଷୀ ସାର୍, ମୋର ବି ଭୁଲ ହେଇଗଲା। ମୋତେ କହ ଭାରତର ଜାତୀୟ ପକ୍ଷୀ କିଏ? ଆମ ଦେଶର ଜାତୀୟ ପକ୍ଷୀ ନାଁ କ'ଣ? ମୟୂର। କ'ଣ ଘାସ କାଟିବାକୁ ଯିବ? ଛାଡ଼, ମୋତେ ବେଶୀ ନ୍ୟାସନାଲ୍ ଲେବୁଲ୍ର ପ୍ରଶ୍ନ ପଚାରି ହେବନି, ଷ୍ଟେଟ୍ ଲେବୁଲ୍ର ପଚାରିଛି। ମୋତେ କହିଲୁ ଆମର ମୁଖ୍ୟମନ୍ତ୍ରୀ କିଏ? ପୁରୁଣା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଏଇ ଗୋଟା କଥା। ହଁ, ଲାଲୁ ଯାଦବ। ବା ଆଉ କିଏ? କେତେ ପୂର୍ବତନ ଅଛନ୍ତି? ଦୁଇ ଚାରିଟା କହ। ଲାଲୁ ଯାଦବ, ନିତିନ ମୁଡ଼କୁରି। ନିତିନ ମୁଡ଼କୁରି ସେଇଠୁ? ଆଉ କେବି ମୂର୍ତ୍ତି। କେବି ମୂର୍ତ୍ତି ଆଉ ଆଉ ଗୋଟେ ରୁହ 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 ରୁହ, କ'ଣଟା ମନେ ପଡ଼ୁଛି କ'ଣ? ମୂର୍ଖ, କେଡ଼େ ବଡ଼ ପ୍ରତିମୂର୍ତ୍ତି ଏଠି, ଯିଏ ଓଡ଼ିଶାକୁ ବଦଳେଇଥିଲେ ତାଙ୍କ ନାଁ ତୋର ମନେ ପଡ଼ୁନି? କେବି ମୂର୍ତ୍ତି, ଦେବୀ ମୂର୍ତ୍ତି।